ଆମର ବାମ୍ବାରୀ କାଳିମାଟି ରାସ୍ତା ଦେଖନ୍ତୁ କେଉଁ ପ୍ରକାର ରାସ୍ତା କେଉଁ ପ୍ରକାର ଚାଲିଛି। ସରକାର ଏଥିପ୍ରତି କିଛି ଧ୍ୟାନ ଦେଇତେ ନାହିଁ, ଖାଲି ରୟାଲ୍ଟି ଦରକାର। ଏ ନବୀନ ସରକାର ଦେଖିବା କଥା। ପାଣ୍ଡିଆ ଖାଲି ବାହାବା ନେଉଛି, ରାସ୍ତାର ଅବସ୍ଥା ଏ ରାସ୍ତାରେ ଜମ ଯିବ ନାହିଁ। ଦେଖନ୍ତୁ ଗାଡ଼ି ଗୁଡ଼ା କେମିତି ଆସୁଛି, ରାସ୍ତା ଅବସ୍ଥା ପୁରା ଖରାପ। ଆଣ୍ଠୁଆ ଆଣ୍ଠୁଆ ଗାଢ଼ା। ଇଏ ହେଉଛି ବିଜେଡ଼ି ସରକାରର ବାବା। କୌଣସି ଲୋକ ଗୋଟେ କିଛି ହେଲେ ଏଠି ଆସିବାଟା ପସିବୁଲ୍ ନାହିଁ। ବାଇକ୍ରେ ତ ଯିବାଟା ହିଁ କଷ୍ଟ। ଆମର ବାମ୍ବାରୀଠୁ ପୁରା କାଳିମାଟି ରାସ୍ତା ବହୁତ ଡେଞ୍ଜର। ଭାଇମାନେ ଏତିକି ସେୟାର କର, ଆମର ନବୀନ ସରକାର ପାଖକୁ ପହଞ୍ଚୁ। ସେ ଶଳାମାନେ ଟିକେ ଦେଖନ୍ତୁ, ମନ୍ତ୍ରୀମାନେ ପାଣ୍ଡିଆ ଖାଲି ବାହାବା ନେଉଛି, ରାସ୍ତା ଟିକେ ଆସିକି ବୁଲିକିରି ଯାଉ। ଶଳା ବିଜେଡ଼ିକୁ ଭୋଟ ଦିଅ ଆଉ ଏଇଭଳିଆ ରାସ୍ତାରେ ହଇରାଣ ହିଅ ମାଇନିଂ ବେଲ୍ଟରେ। କ'ଣ ହେଇଛି ଗାଡ଼ି ବ୍ରେକ୍ଡାଉନ୍? पूरा जाम भाई, रास्ता पूरा जाम। आपको जापरिबनी बाइक रे भाई मैंने आमर केते हैरान होउचंती। एठी बाइक जीवाई भी कष्ट। रॉयल्टी जाऊँगी यू शोला मैंने से एस करुँच आम मरुचु घाटी कि सर्वसाधारण मैंने आला रास्ता आग को जाई होनी भाई। आगे आउ डेंजर गोटे गोटे रास्तार हांटुआ हांटुआ अंटे अंटे पर्यटन गाढ़ा अच्छी। यही आमर माइनिंग बेल्टर हाल। बड़ गाड़ी तो बड़ गाड़ी गोटे आम्बुलांस जावाई रास्ता नहीं। रास्तार हाल अब आपको जाई हब ना यार। बाइक रे जे भी बहुत डेंजर।